तपन आसीबा संपूर्ण खबर को विधानसभा अधिवेशन चतुर्थ दिन में हंगामा विधानसभा बीजेडी रो तुमूल कांड बाचस्पति पोडियम दखल करने को बीजेडी नेता माने उद्यम करते बीजेडी नेता माने अबकारी मंत्री इस्तफा दावी करी बाचस्पति पोडियम उपरकू चढ़ाक चेष्टा करते बाचस्पति पोडियम उपरकू चढ़ापी सोर और देवगढ़ विधायक चेष्टा करते पोडियम उपरकू चढ़ी जाते बाचस्पति माइक छड़ाई आने उद्यम करते बीजेडी विधायक विरोधी सदस्य साढ़े एगारटा जाए विरोधी सदस्य मैंने बाचस्पति पोडियम उपरकू चढ़ाक चेष्टा करते बाचस्पति पोडियम उपरकू चढ़ी जाते आपण यार भिजुआल देखिपुट विधानसभा भितर आज विरोधी के भाव में प्रबल मात्र हो हाला नाराबाजी करते तुमूल कांड करते तार चित्र आपड़ सीधासख देखिपुट विधानसभा भितर आज ए किसी चित्र रही विधानसभा परिसर भितर बाचस्पति पोडियम उपरकू चढ़ी जाते विरोधी बीजेडी नेता माने सीधासख चित्र देखिपुट सोरो और देवगढ़ विधायक माने बाचस्पति पोडियम उपरकू चढ़ी जा बाचस्पति माइक छड़ाई आने को चेष्टा करते माइक भांगी देवाक चेष्टा करते परवर्त समय जो सुरक्षाकर्मी रही अटकई किंतु सोर और देवगढ़ विधायक लगातार भाव में पुनर्बार बारंबार एभली चेष्टा जारी रखी थे बाचस्पति पोडियम उपरकू चढ़ी माइक भांगी देवाई किंतु यही माइक भांगी सुरक्षाकर्मी गोटे पटे बाचस्पति पोडियम उपरु सामना पटु चढ़ी जावाई चेष्टा करुते सोर और देवगढ़ विधायक आउ गोटे पटे बाचस्पति पोडियम उपरकू चढ़ापी बाम और डाण पार्श्वर किसी विधायक चेष्टा करुते सुरक्षाकर्मी प्रतिरोध करते आज ए किसी चित्र रही विधानसभा भितर विधानसभा भितर आज बीजेडी किसी भिन्न चरित्र ही देखा मिलता विरोधी हिसाब से आज एक प्रकार रक्तमुखा हो जाता बीजेडी आम कहीपर जो भाव में विधानसभा भितर गोटे पर गोटे स्थिति जदि आम देखा लगातार भाव में जोरदार विरोध कर आईन मंत्री इस्तफा दाबी में चिकिटी मद मृत्यु घटना को नहीं आईन मंत्री इस्तफा दाबी में यह भाव में बीजेडी जोरदार प्रतिवाद कर गृह मध्य संपर्क में अधिक आलोचना करने अजेश आम सहित रही अजेश आज विधानसभा भितर बीजेडी नेता किसी अलग ही आभिमुख्य देखा मिलला एक प्रकार जदि आम देखा दृढ़ विरोधर सहित बाचस्पति पोडियम उपरकू चढ़ी जावाको पछाई नथिले निश्चित भाव देखु गंजा मद मृत्यु मामला वर्तमान गोटे बड़ मोड़ ने कारण जैसे जनक पर जनकर मृत्यु घटुच्च एक संवेदनशील प्रसंग को वर्तमान देखिए बीजेडी और कांग्रेस उभय विरोधी आपको गोटे बड़ अस्त्र कर देखिए विजु जनता दल ये प्रसंग को नहीं दुई दिन हम विधानसभा घेरुची बाचस्पति उत्तर मुख्यमंत्री बृत्ति लोड़ी और अबकारी मंत्री को इस्तफा दाबी कर गत काली शेष पर्यंत देखिए गांधी मूर्ति तले प्रतिवाद बसते विजु जनता दल सदस्य आज प्रथमार्धर यह प्रसंग को नहीं देखिए पोडियम उपरक चढ़ाक प्रति उद्यम करते प्रतिवाद करते दाबी सामान रही अबकारी मंत्री के इस्तफा मुख्यमंत्री का बृत्ति और कार्यानुषान जो मैंने दोषी रही प्रतिक्रिया ने गौतम बुद्ध दास आम सहित लगातार जोड़ी अच्छा गौतम बाबू लगातार आम देखु दुई दिन हम ये प्रसंग उठू किंतु वर्तमान तो सरकार मंत्री जाइंट ग्रासरूट से बुलूंट कौन आदि स्तरीय तदंत हम पुणी बीजेडी असुविधा कौन रोचे देखो ये गोटे अत्यंत संवेदनशील प्रसंग आपको एमती हालका भाव में नवा मुझ प्रथम थर पर गोटे सरकार को देखुची जो मैंने मद मृत्यु को नहीं अत्यंत हालुका मंतव्य दौरान लोक देखाणिया कार्यानुषान ग्रहण करुँच देखु तीन दिन होगला ये मद मृत्यु को तीन दिन लगला मान्यवर मंत्री को घटनास्थल पहुँचापी सी विधानसभा टहल मारुले ये समीक्षा बैठक करुले स्पट को जीवे लोक सहित आलोचना करेनि कौन पर मद मृत्यु तार तदंत करेंगे ना से सरकार को आसला परे मु भावुची सरकार को आसवर तो अभिज्ञता नाला दीर्घ दिन पर आयास आराम करने आते सारा ओडिशा प्रश्न पचारूँ गोटे संवेदनशील घटना घटी लोक पर जड़े पर जड़े मृत्युवरण कर पंद्रह कोड़े जन लोक मृत्यु सहित संग्राम कर विषय से हालुका मंतव्य देवे गोटे आरडीसी स्तरीय तदंत करदे दुईज को गिरफ्त कर दिया दुईज को सस्पेंड कर दिया प्रकार गोटे कार्यानुषानी कह आम डिमांड करी मंत्री नैतिकता दृष्टि इस्तफा दिंतु कारण आम सरकार जो भाया घटना घटी आमर अबकारी मंत्री मैंने नैतिकता दृष्टि इस्तफा दे इस्तफा जुडिशियल इनक्वायरी से विरोधी दल वरिष्ठ सांबादिक सीत रविदास सीत दास जो भाव में बीजेडी विधायक मैंने कहते नैतिकता दृष्टि अबकारी मंत्री वर्तमान इस्तफा देवार आवश्यकता रही जहाँ को नहीं आज गृह भितर किसी तुमूल कांड करते विरोधी सदस्य मैंने बाचस्पति पोडियम उपरकू चढ़ी जावाक चेष्टा करते आपको आप देखुंट
ବାଚସ୍ପତିଙ୍କ ଉପରେ କୌଣସି ଚଢିଯିବା ଏ କଥା ଛାଡ଼ିବା ଆବଶ୍ୟକତା ନାହିଁ, କାହିଁ କହୁଛନ୍ତି ବୁଝିପାରୁନି। କଥା ହଉଛି ମଦମୃତ୍ୟୁ ଘଟଣାରେ ଅବକାରୀ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିବା ଓଡ଼ିଶା ରାଜନୀତିରେ କିଛି ନୂଆ କଥା ନୁହେଁ। ଆପଣ ଯେ ବରାବର ମଦମୃତ୍ୟୁ ଘଟଣାରେ ଆପଣ ଜାଣିଛନ୍ତି, ଯେତେବେଳେ ବିଜୁ ପଟ୍ଟନାୟକ ସରକାର ଥିଲା 1990 ମସିହାରେ ଯେତେବେଳେ କଟକ ମଦମୃତ୍ୟୁ ଘଟଣା ସାରା ଭାରତବର୍ଷରେ ଗୋଟେ ଆଲୋଡ଼ନ ସୃଷ୍ଟି କରିଥିଲା, ଏବଂ ସେ ଘଟଣା ନେଇକି ଏପରିକି ହାଇକୋର୍ଟ ମଧ୍ୟ ଶେଷକୁ ଜୁଡିସିଆଲ ଇନକ୍ୱାରି ପାଇଁ ଅର୍ଡର ଦେଲା। ତ ଏଇ ଯୋଉ ଘଟଣା ହେଇଛି, ତେଣୁ ଓଡ଼ିଶାରେ କିନ୍ତୁ ନବୀନ ପଟ୍ଟନାୟକ ସରକାର ବୋଲି ବିଜେଡି ମଧ୍ୟ ତା ଦେହରେ ପାର୍ଟନର ଥିଲେ, ସେତେବେଳେ ମଧ୍ୟ ଓଡ଼ିଶାରେ ଯେତେ ମଦମୃତ୍ୟୁ ଘଟଣା ହେଇଛି ନବୀନ ମୟା, ତେଣୁ ସେଇ 90 ମସିହାର ଅଭିଜ୍ଞତାକୁ ବୋଧେ କିଏ ନଥିଲେ, ନବୀନ ପଟ୍ଟନାୟକ ନଥିଲେ ହୁଏତ, କିନ୍ତୁ ସେ ଇତିହାସ ଜାଣିଛନ୍ତି ଯେ ମଦମୃତ୍ୟୁ ହେଲା କେଣେ ସେ ପ୍ରଥମେ ମନ୍ତ୍ରୀଙ୍କୁ ବରଖାସ୍ତ କରିଦେଉଥିଲେ, ଅବକାରୀ ମନ୍ତ୍ରୀଙ୍କୁ ବରଖାସ୍ତ କରିଦେଉଥିଲେ, ଜୁଡିସିଆଲ ଇନକ୍ୱାରି ଅର୍ଡର କରିଦେଉଥିଲେ, ଗୋଟେ ଷ୍ଟ୍ରଙ୍ଗ ଷ୍ଟେପ୍ ନେଉଥିଲେ, ତେଣୁ ବିରୋଧୀ ଆକ୍ରମଣ କରିବାର ବିଶେଷ ସୁଯୋଗ ପାଉନଥିଲେ। ଏଇ କ୍ଷେତ୍ରରେ ଯୋଉ ମଦମୃତ୍ୟୁ ଘଟଣାଟି ହେଇଛି, ତେଣୁ ବିଶେଷ ଭାବରେ ରାଜ୍ୟ ସରକାର, ନୂଆ ରାଜ୍ୟ ସରକାର ଆସିଲା ପରେ ନୂଆ ଅବକାରୀ ନୀତି ବି ବାନ୍ କରିଛନ୍ତି, ଏବଂ ସେଥିରେ ତାପରେ ଏଭଳି ଘଟଣା ଯେତେବେଳେ ହେଉଛି ନ୍ୟାଚୁରାଲି କିଛି ବିରୋଧୀ ଦଳ ପକ୍ଷରୁ ଆକ୍ରମଣ ହେବା ସ୍ୱାଭାବିକ, ଅବକାରୀ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିବା ସ୍ୱାଭାବିକ। କିନ୍ତୁ କଥା ହେଉଛି ଖାଲି ଇସ୍ତଫା ଦାବି କରିଦେବେ, ଆମେ ଅତୀତରେ ଯୋଉ ଇସ୍ତଫା ଦାବି ହେଇଛି କ'ଣ ହେଇଯାଇଛି ତା ନୁହେଁ, ବା ଇଭିନ୍ ଜୁଡିସିଆଲ ଇନକ୍ୱାରି ରିପୋର୍ଟ ମଧ୍ୟ ଅନେକ ସମୟରେ କାର୍ଯ୍ୟକାରୀ ମଧ୍ୟ ହେଇନି, ଏ କଥା ମଧ୍ୟ ଜାଣିଛେ। କିନ୍ତୁ ଏଇ ଘଟଣାରେ ଏପରି ହେବା ସ୍ୱାଭାବିକ, ମାନେ ଏଭଳି ଭାବରେ ବିରୋଧୀ ଏଭଳି ଦାବି କରିବାର କିଛି ଇଏ ନାହିଁ। ଓଡ଼ିଶା ଇତିହାସ ଯାହା ମଦମୃତ୍ୟୁ ଘଟଣାରେ, ଆଉ ମଦମୃତ୍ୟୁ ଘଟଣାରେ ଏଭଳି ଗୋଟେ ଘଟଣା, ଏଇଟା ବହୁତ ସେନ୍ସିଟିଭ ସମ୍ବେଦନଶୀଳ ଘଟଣା, ଯେ ଲୋକ ମରୁଛନ୍ତି, ଲୋକ ବାହାତ ହେଇକି ଅଛନ୍ତି। ଆମେ ଯଦି ମଦ ବେପାରକୁ ଆମେ ରାଜ୍ୟରେ ଚାଲୁ କରିବୁ ବୋଲି ଭାବିଲୁ, ଆମେ ଚୋରା ବେପାର ରଖିବୁ, ଅବକାରୀ ମନ୍ତ୍ରୀ ମଧ୍ୟ ପ୍ରଥମରୁ କହିଛନ୍ତି। ନିଶ୍ଚିତ ଭାବରେ ଚୋରା ମଦ ବେପାରକୁ ରୋକ ଲଗାଇବା ପାଇଁ ଏହା ଉପରେ ଉଚିତ ତଦନ୍ତ ହେବାର ମଧ୍ୟ ଆବଶ୍ୟକତା ରହୁଛି। ଅଜେଶ, ଯଦି ଆମେ ଦେଖିବା ଚୋରା ମଦ କାରବାର ଏବଂ ପରବର୍ତ୍ତୀ ସମୟରେ ଅବକାରୀ ମନ୍ତ୍ରୀଙ୍କର ଇସ୍ତଫା ଦାବିରେ ଆଜି ଗୃହ ମଧ୍ୟରେ ଯେଉଁଭଳି ପରିସ୍ଥିତି ଉପୁଜିଲା, ତାହା ତ ପୁରା ରାଜ୍ୟ ଦେଖିଲା, କିନ୍ତୁ ବର୍ତ୍ତମାନ ବିରୋଧୀ ଦଳର ନେତାମାନଙ୍କର ଆଉ କ'ଣ ସବୁ ଦାବି ରହୁଛି? ଦେଖନ୍ତୁ, ଏହି ଘଟଣାରେ ଗୋଟିଏ ଦାବି ବିଜୁ ଜନତା ଦଳ ଏବଂ କଂଗ୍ରେସ ସଦସ୍ୟମାନେ କରୁଛନ୍ତି, ଯେ ଅବକାରୀ ମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଦାବି, ଏବଂ ଯେଉଁମାନେ ବି ଘଟଣାରେ ଦୋଷୀ ଅଛନ୍ତି ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି। ଦେଖିବେ, ଏହି ଲଗାତାର ଏହି ପ୍ରସଙ୍ଗକୁ ନେଇ 2 ଦିନ ହେବ ଗୃହ ଅଚଳ ହେଉଛି। ଗତକାଲି ଦେଖିବେ ଶେଷ ପର୍ଯ୍ୟନ୍ତ, ସାର୍ ଟିକେ ଆପଣଙ୍କର ପ୍ରତିକ୍ରିୟା ନେବୁ, ବିଜେପି ବିଧାୟକ ମଧ୍ୟ ଅଛନ୍ତି ସନ୍ତୋଷ କଟୁଆ, ସାର୍ ଆମେ ଦେଖିଥିଲୁ ଗୃହରେ ବିଜେଡି ସଦସ୍ୟମାନେ ପ୍ରତିବାଦ କରୁଛନ୍ତି, ଗୋଟିଏ କଥା ତାଙ୍କର ମଧ୍ୟ ଜିଦ୍ ରହିଛି କି ଅବକାରୀ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ମୁଖ୍ୟମନ୍ତ୍ରୀ ବିବୃତ୍ତି ରଖନ୍ତୁ, ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗରେ ବିଜେପି କାହିଁକି ଚୁପ୍ ବୋଲି ଆପଣଙ୍କୁ ସେ ପ୍ରତିକ୍ରିୟା ଚାହିଁବେ? ଦେଖନ୍ତୁ, ବିଜେପି ଏଥିରେ କିଛି ଚୁପ୍ ନାହିଁ। ବିଜେପି ଚାହୁଁଛି ଆଡଜର୍ଣ୍ଣମେଣ୍ଟ ମୋସନ ଯେଉଁ ଆସିଛି ତାପରେ ଆଲୋଚନା ହେବ। ଗୃହର ରୁଲ୍ କ'ଣ, ଯେତେବେଳେ ବିରୋଧୀ କୌଣସି ଆଡଜର୍ଣ୍ଣମେଣ୍ଟ ମୋସନ ଆଣିବେ ତାପରେ ଆଲୋଚନା ହେବ। ସେମାନେ କାହିଁକି ଆଲୋଚନା ପାଇଁ ଏଗ୍ରି ନାହାନ୍ତି? କ'ଣ ପାଇଁ ସେମାନେ ଆଲୋଚନା ପାଇଁ ଏଗ୍ରି ନାହାନ୍ତି? ଆଲୋଚନା ପାଇଁ ଏଗ୍ରି ହେଇଥିବା ନାହାନ୍ତି। ଆମର ଓଡ଼ିଆର ଗୋଟେ କଥା ଅଛି, ଯାହା ବାପ ଖାଇଥିବ ତାଳ ତା ପୁଅକୁ ହେବ କାଳ। ଇଏ ଯେଉଁ 24 ବର୍ଷର କିଆ କର୍ଣ୍ଣି କରିଛନ୍ତି, କୃତକର୍ମ କରୁଛନ୍ତି, ତାର ଫଳ ଇଏ। ସମ୍ବେଦନଶୀଳ ପ୍ରସଙ୍ଗ, ବାଚସ୍ପତି ସର୍ବଦଳୀୟ ବୈଠକ ଡାକିବେ, ସମସ୍ତଙ୍କୁ ବୁଝେଇବେ, ଶାସକ ଦଳର କର୍ତ୍ତବ୍ୟ ରହୁଛି ମଧ୍ୟ ଗୃହ ଚଲାଇବା, ଏଭଳି ସମ୍ବେଦନଶୀଳ ପ୍ରସଙ୍ଗ ଚୁପ୍ ବସୁଛନ୍ତି, ଯେଉଁଭଳି ଆକ୍ସନ ହେବା କଥା ହଉନି। ମୋର କହିବା କଥା, ଆଡଜର୍ଣ୍ଣମେଣ୍ଟ ମୋସନର ତାର ରୁଲ୍ କ'ଣ? ଆଡଜର୍ଣ୍ଣମେଣ୍ଟ ମୋସନ ବିରୋଧୀ ଆଣିଛନ୍ତି, ଯେଉଁ ଇସ୍ୟୁ ଉପରେ ଆଣିଛନ୍ତି ତାପରେ ଆଲୋଚନା ହେବା କଥା କି ନାହିଁ? ଆଲୋଚନା କରିବା ପାଇଁ କାହିଁକି ସେମାନେ, ତାର ପ୍ରଥମ ଷ୍ଟେପ୍ କ'ଣ ଆଲୋଚନା ହେବ? ଆଲୋଚନା କରିବା ପାଇଁ ସେ ଏଗ୍ରି ନାହାନ୍ତି କାହିଁକି? ଆଲୋଚନାରେ ଏଥିପାଇଁ ଯେ ସେ ଆଲୋଚନା ହେଲେ ସେଥିରେ ଯାହା ବି ନିଷ୍କର୍ଷ ବାହାରିବ ସେଗୁଡ଼ା ସମସ୍ତେ ତାର ଦୋଷ ହେବ, କାରଣ ତାଙ୍କର କିଆ କର୍ମର 100 କୋଟି ଅବକାରୀ ଟ୍ୟାକ୍ସରୁ ଆସିକି 5000 କୋଟି ପହଞ୍ଚି କାହା ପିରିୟଡ଼ର ଅବକାରୀ ସ୍ଥିତିଟାକୁ ବଢ଼େଇଛି କିଏ? ସେହି ସରକାର ବଢ଼େଇଛି। ତାକୁ କ'ଣ ସରକାର 3 ମାସ ଆସିଲା ପରେ ତାକୁ ସବୁ ଏକାଦିନେ ସବୁ କ୍ଲୋଜ୍ କରିଦେବ, ତାକୁ ସବୁ ଏକାଦିନେ ରିମୁଭ୍ କରିଦେବ? ଏମିତି ଜିତ୍ କରିବେ ସରକାର? ବିରୋଧୀ ଚାହୁଁଛନ୍ତି ଯେ ଗୃହ ନ ଚାଲୁ, ଗୃହ ନ ଚାଲୁ ଏଥିପାଇଁ ଯେ ସେମାନେ ଗୃହରେ ବସିଲେ, ଗୃହରେ ଆଲୋଚନା ହେଲେ, ଗୃହରେ ବେହେସ ହେଲେ ସେମାନେ ଯେଉଁ ସବୁ କର୍ମ କରିଛନ୍ତି 24 ବର୍ଷ ଧରିକି ତା ସବୁ ଫର୍ଦ୍ଦା ଫର୍ଦ୍ଦା ବାହାରିବ। ଏମିତି ଚାଲିବ ନା ମନେଇବାକୁ ଉଦ୍ୟମ କରିବେ ସରକାର? କାରଣ ଅନେକ ସମୟରେ ଆମେ ତାଙ୍କୁ ଦେଖନ୍ତୁ, ଗୋଟେ ମହିଳା ବାଚସ୍ପତି ଯେଉଁ ପ୍ରକାର ଭାବରେ ଅଶାଳୀନ ଭାବରେ ଯେଉଁ ପ୍ରକାର ଭାବରେ ସେମାନେ ତା ଉପରେ ଚଢ଼ିକି ଯିବାର କରୁଛନ୍ତି, ଏମାନେ ନାରୀକି ସମ୍ମାନ କଥା କହନ୍ତି? ଯେଉଁ ପ୍ରକାର ଭାବରେ ଏମାନେ ବ୍ୟବହାର କରୁଛନ୍ତି ଏଥିରେ ନାରୀକି ସମ୍ମାନ କଥା କହୁଛନ୍ତି ଏମାନେ? ନା ସେମାନେ ଆଡଜର୍ଣ୍ଣମେଣ୍ଟ ମୋସନ ଉପରେ ଆଲୋଚନା କରୁଛନ୍ତି, ନା ମହିଳାକୁ ସମ୍ମାନ ଦେଉଛନ୍ତି, ନା ସେମାନେ ବାଚସ୍ପତିଙ୍କ କଥା ଶୁଣୁଛନ୍ତି, ନା ଅନ୍ୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ କରିବାକୁ ଦେଉଛନ୍ତି। କୌଣସି କାର୍ଯ୍ୟ ବିଧାନସଭାରେ କରିବାକୁ ନ ଦେବାର ଅର୍ଥ ଯେ ସେମାନେ ଫ୍ରଷ୍ଟ୍ରେଟେଡ଼୍ ହେଇଯାଇଛନ୍ତି।
24 ବର୍ଷ ଶାସନ କରିସାରିକି ସେମାନେ ଆଉ ତାଙ୍କ ନିଜ ସିଟ୍ରେ ବସିପାରୁନାହାନ୍ତି। ଆପଣ ଦେଖୁଛନ୍ତି ତାଙ୍କ ବିରୋଧୀ ଦଳ ନେତା କେତେ ଦିନ ଆସୁଛନ୍ତି ଗୃହକୁ, ଆଜି ପର୍ଯ୍ୟନ୍ତ ଯଦି 30 ଦିନ ବିଧାନସଭା ଚାଲିଲାଣି କେତେ ଦିନ ଆସିଛନ୍ତି, 2 ଦିନରୁ ଅଧିକ ଆସିନାହାନ୍ତି। କ'ଣ ପାଇଁ ବିରୋଧୀ ଦଳ ନେତାର ଭୂମିକା କ'ଣ ଏଇଆ? ଶାସକ ଦଳର ବିଧାୟକଙ୍କର ପ୍ରତିକ୍ରିୟା ଯେ ବିରୋଧୀ ଜାଣିଶୁଣିକି ଗୃହକୁ ଚଳାଇ ଦେବାକୁ ଉଦ୍ୟମ କରୁଛନ୍ତି, ଯାହାଫଳରେ ପୂର୍ବ ସରକାର ଅମଳର ଯେଉଁ ସବୁ ଅନିୟମ ରହିଥିଲା ବା ଯେଉଁ ସବୁ କାର୍ଯ୍ୟ ରହିଛି କାଳେ ଲୋକଲୋଚନକୁ ଆସିଯିବ, ସେଥିପାଇଁ ଜାଣିଶୁଣିକି ଏଭଳି ବିରୋଧୀ କରୁଥିବା ନେଇ ଶାସକ ଦଳର ବିଧାୟକମାନେ ଅଭିଯୋଗ ଆଣୁଛନ୍ତି, ତାକୁ ଆପଣ କିଭଳି ଦେଖୁଛନ୍ତି? ତେବେ ରବିଦାସଙ୍କ ସହିତ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଅଜେଶ ଆମ ସହିତ ଲଗାତାର ରହିଛନ୍ତି। ଅଜେଶ, ବିରୋଧୀ ଦଳର ଯେଉଁ ନେତାମାନେ ରହିଛନ୍ତି, ଆଜି ଗୃହ ମଧ୍ୟରେ ଯେଉଁଭଳି ଚିତ୍ର ସାମ୍ନାକୁ ଆସିଲା ତାକୁ ଦେଖିବା ପରେ ଶାସକ ଦଳର ବିଧାୟକଙ୍କର ଯେଉଁ ପ୍ରତିକ୍ରିୟା ଯେ ବିରୋଧୀ ଜାଣିଶୁଣିକି ଏଭଳି କରୁଛନ୍ତି, ଅଜେଶ ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ଯେତେବେଳେ  11:30 ପର୍ଯ୍ୟନ୍ତ ମଧ୍ୟ ଏହି ପ୍ରସଙ୍ଗକୁ ନେଇ ଗୃହ ମୁଲତବୀ ହୋଇଛି, କାରଣ ବିଜୁ ଜନତା ଦଳ ଏବଂ କଂଗ୍ରେସ ବିଜୁ ଜନତା ଦଳ ଏହି ପ୍ରସଙ୍ଗକୁ ନେଇ 2 ଦିନ ହେବ ଗୃହ କୋଚଳ କରୁଛି ଏବଂ ଯେଉଁ ଦାବି କରୁଛି କି ମନ୍ତ୍ରୀଙ୍କ ଇସ୍ତଫା ଏବଂ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଏବଂ ଏହା ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଦାବି କରୁଛି। କିନ୍ତୁ ଶାସକ ଦଳ କହିବା କଥା ଗୃହକୁ ଚଲାଇବାକୁ ଚାହୁଁନାହାନ୍ତି ବିରୋଧୀ, କାରଣ ଯଦି ଗୃହ ଚାଲୁଛି, ଆଡଜର୍ଣ୍ଣମେଣ୍ଟ ମଧ୍ୟ ଆଜି ସେହି ପ୍ରସଙ୍ଗରେ ଥିଲା, ଯଦି ଆଲୋଚନା ହେଉଛି ତାହେଲେ ପୂର୍ବ ସରକାରର ଦୋଷ ତ୍ରୁଟି ମଧ୍ୟ ପଦାରେ ପଡ଼ିବ। କିନ୍ତୁ ଏହିଭଳି ଭାବେ ଦେଖିବେ ନା ବର୍ତ୍ତମାନ ଶାସକ ବିରୋଧୀ ଦଳ ନିଜ ଜିଦ୍ରେ ଅଟଳ ଅଛନ୍ତି, ଶାସକ ଦଳ ମଧ୍ୟ ବର୍ତ୍ତମାନ ଦେଖିବେ ସର୍ବଦଳୀୟ ବୈଠକ ଡାକିନାହାନ୍ତି କି ଆଲୋଚନା କରିନାହାନ୍ତି। ବର୍ତ୍ତମାନ ଦେଖିବେ ଗୃହ ଅଚଳ ରହିଛି, 11:30 ପର୍ଯ୍ୟନ୍ତ ମଧ୍ୟ ଗୃହ ମୁଲତବୀ ହୋଇଛି, 11:30 ପରେ ମଧ୍ୟ ସମାନ ପ୍ରସଙ୍ଗକୁ ଧରିବେ ବୋଲି ମଧ୍ୟ ବିରୋଧୀ ମଧ୍ୟ ଚେତାଉଛନ୍ତି ଯେ ଏହା ଏକ ସମ୍ବେଦନଶୀଳ ଯେହେତୁ ପ୍ରସଙ୍ଗ, ଏହା ପରେ ଯେହେତୁ କୌଣସି ଠୋସ୍ କାର୍ଯ୍ୟାନୁଷ୍ଠାନ ନିଆଯାଇନି, ମନ୍ତ୍ରୀ ଯେପର୍ଯ୍ୟନ୍ତ ଇସ୍ତଫା ଦେଇନାହାନ୍ତି ଏ ପ୍ରସଙ୍ଗ ମଧ୍ୟ ଉଠିବ, କାରଣ ଅନେକ ଲୋକଙ୍କର ଏଥିରେ ମଧ୍ୟ ମୃତ୍ୟୁ ଘଟିଛି, ଏଭଳି କାରବାରକୁ ମଧ୍ୟ ରୋକିବା ପାଇଁ ମଧ୍ୟ ବିରୋଧୀମାନେ ଦାବି କରୁଛନ୍ତି। ତେବେ 11:30 ଆରମ୍ଭ ହେଉଛି, ଯଦି ଏଇଭଳି ଭାବରେ ବିରୋଧ କରାଯିବ, ଗୃହର କାର୍ଯ୍ୟ ସମୟ ଯେଉଁ ସମୟ ରହିଛି ତାକୁ ଯଦି ନଷ୍ଟ କରାଯିବ, ଗୃହ କାର୍ଯ୍ୟ ସଠିକ୍ରେ ପରିଚାଳିତ ହୋଇପାରିବ ନାହିଁ, ଅନେକ ପ୍ରସଙ୍ଗ ରହିଛି ଯାହା ଆଲୋଚନା ହେବାର ଆବଶ୍ୟକତା ରହିଛି, ଆଲୋଚନା ନହେଲେ କ'ଣ ଲାଭ ମିଳିବ? ନିଶ୍ଚିତ ଭାବେ ଦେଖନ୍ତୁ, ଗୃହ ଚଲାଇବା ଉଭୟ ଶାସକ ଏବଂ ବିରୋଧୀ ଦଳଙ୍କର କର୍ତ୍ତବ୍ୟ, କିନ୍ତୁ ଯେତେବେଳେ ବିରୋଧୀ ଦଳଙ୍କ ହାତରେ ଯେତେବେଳେ ଅନେକ ପ୍ରସଙ୍ଗ ଥାଏ, ବିରୋଧୀ ଦଳ ଉଠାଇବେ, ଶାସକ ଦଳର କାମ ହେଉଛି କିଭଳି ଭାବେ ଗୃହକୁ ମଧ୍ୟ ଚଲାଇବ। କିନ୍ତୁ ଅନେକ ସମୟରେ ଆପଣ ଦେଖନ୍ତୁ ସର୍ବଦଳୀୟ ବୈଠକ ମଧ୍ୟ ଡକାଯାଇଥାଏ, ଆଲୋଚନା ମଧ୍ୟ କରାଯାଇଥାଏ, ସର୍ବସମ୍ମତି କ୍ରମେ ପୁନର୍ବାର ମଧ୍ୟ ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇଥାଏ। ତେବେ ଯେହେତୁ ବର୍ତ୍ତମାନ ସୁଦ୍ଧା ସର୍ବଦଳୀୟ ବୈଠକ ଡକାଯାଇ ନାହିଁ, ହୁଏତ ପରବର୍ତ୍ତୀ 11:30 ଯେତେବେଳେ ଗୃହ ମୁଲତବୀ ଅଛି, ପୁନର୍ବାର ଯଦି ଗୃହ ଅଚଳ ହେଉଛି କି ଏହି ପ୍ରସଙ୍ଗକୁ ନେଇ ମଧ୍ୟ ଗୃହ ଅଚଳ ହେଉଛି, ଚାଲିପାରୁନାହିଁ, ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ବାଚସ୍ପତିଙ୍କ ଭୂମିକା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ, କିଭଳି ଗୃହ କାର୍ଯ୍ୟ ଚଲାଇବାରେ ମଧ୍ୟ ବାଚସ୍ପତି ସକ୍ଷମ ହେଉଛନ୍ତି। କାରଣ ଆଜି ଦେଖିବେ ଅନେକ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ମଧ୍ୟ ଥିଲା, ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଥିଲା, ମୁଲତବୀ ପ୍ରସ୍ତାବ ମଧ୍ୟ ଆଲୋଚନା ରହିଛି, ଏହି ପ୍ରସଙ୍ଗରେ ଏ ଯେଉଁ ଚିକିଟି ମଦ ମୃତ୍ୟୁ ପ୍ରସଙ୍ଗରେ ହିଁ ମୁଲତବୀ ଆଲୋଚନା ମଧ୍ୟ ରହିଛି, ଶୂନ୍ୟକାଳ ମଧ୍ୟ ରହିଛି 11:30 ପରେ। ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେହେତୁ ଅନେକ ବଡ଼ ବିଜନେସ୍ ମଧ୍ୟ ରହିଛି ଗୃହରେ, ତେଣୁ କିଭଳି ଭାବେ ଗୃହ ଚାଲୁଛି ନା ପରବର୍ତ୍ତୀ ମୁହୂର୍ତ୍ତରେ ବିରୋଧୀ ଆଭିମୁଖ୍ୟ ଦେଖାଉଛନ୍ତି, ଆଉ ସରକାର ଦଳ ବା ଅନ୍ୟପଟେ ବାଚସ୍ପତି କିଭଳି ଗୃହ ନେଇକି ସମସ୍ତଙ୍କୁ ଚାଲୁଛନ୍ତି ତା ଉପରେ ମଧ୍ୟ ନଜର ରହିବ। କିନ୍ତୁ ବର୍ତ୍ତମାନ ଯେଭଳି ସ୍ଥିତିକୁ ଦେଖିଲେ ଏକ ପ୍ରକାର ଗୋଟେ କଥା କୁହାଯାଇପାରିବ, ବିରୋଧୀମାନେ ଏଇ ଜିଦ୍ରେ ଅଟଳ ରହିଛନ୍ତି। ଯଦି ବିରୋଧୀମାନେ ଅଟଳ 11:30 ସମୟରେ ଗୃହ କାର୍ଯ୍ୟକୁ ପୁନର୍ବାର ଆରମ୍ଭ କରାଯିବ, 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିଛନ୍ତି ବାଚସ୍ପତି, 11:30ରେ ଯଦି ଗୃହ କାର୍ଯ୍ୟ ଏଇଭଳି ସ୍ଥିତି ରହିଲା, ପୁଣି ଯଦି ଏଇଭଳି ସ୍ୱାଭାବିକ ସ୍ଥିତିରେ ନ ଚାଲିଲା ଗୃହ କାର୍ଯ୍ୟ, ତେବେ ବାଚସ୍ପତି ସର୍ବଦଳୀୟ ବୈଠକ ଡାକି ପାରନ୍ତି କି? ଏ ସମ୍ଭାବନାକୁ ଆପଣ କେତେ ଦେଖୁଛନ୍ତି? ନିଶ୍ଚିତ ଭାବେ ଦେଖନ୍ତୁ, ଗୃହର ମଧ୍ୟ ପରମ୍ପରା ରହିଛି, ଅନେକ ସମୟରେ ଗୃହ ଅଧିକ ସମୟ ଅଚଳ ହେଉଛି, ବିରୋଧୀ ନିଜ ଜିଦ୍ରେ ମଧ୍ୟ ରହୁଛନ୍ତି, ସେ ସମୟରେ ମଧ୍ୟ ବାଚସ୍ପତି ସମସ୍ତଙ୍କୁ ଡାକି ସର୍ବଦଳୀୟ ବୈଠକ ମଧ୍ୟ ଡାକିଥାନ୍ତି, ସମସ୍ତଙ୍କୁ ମନେଇବାକୁ ମଧ୍ୟ ଉଦ୍ୟମ କରିଥାନ୍ତି, ସମସ୍ତଙ୍କ ସହମତିରେ ଗୃହ କାର୍ଯ୍ୟ ମଧ୍ୟ ସ୍ୱାଭାବିକ କରିଥାନ୍ତି। ଯେହେତୁ 11:30କୁ ମଧ୍ୟ ଅପେକ୍ଷା ରହିବ, ବିରୋଧୀ ଦଳଙ୍କର ଭୂମିକା ସେ ସମୟରେ କ'ଣ ରହୁଛି, ସେମାନେ କିଭଳି ନିଜକୁ ବର୍ତ୍ତମାନ ଦେଖି ଉପସ୍ଥାପନ କରୁଛନ୍ତି, ସେହି ପ୍ରସଙ୍ଗକୁ ଆଣି ଓହ୍ଲାଉଛନ୍ତି ନା ପୁନର୍ବାର କୌଣସି ବିଜନେସ୍ରେ ମଧ୍ୟ ଭାଗ ନେଉଛନ୍ତି, ତାହା ବର୍ତ୍ତମାନ କାରଣ ଏହି ପ୍ରସଙ୍ଗରେ ହିଁ ମୁଲତବୀ ଆଲୋଚନା।
ଆଲୋଚନା ଅଛି, ବାରଟା ବେଳେ ମଧ୍ୟ ମୁଲତବୀ ଆଲୋଚନା ଅଛି। ଅବକାରୀ ମନ୍ତ୍ରୀ ଦେଖିବେ ବର୍ତ୍ତମାନ ଆସି ମଧ୍ୟ ପହଞ୍ଚନ୍ତି, ସେଦିନ ଗୃହ ବାହାରେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ, ଆଡଜର୍ଣ୍ଣମେଣ୍ଟ ଅଛି, ସେଠି ମଧ୍ୟ ତାଙ୍କର ମଧ୍ୟ ବିବୃତ୍ତି ମଧ୍ୟ ରଖିପାରନ୍ତି, ଗୃହ ସ୍ୱାଭାବିକ ହୁଏ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଦେଖିବାକୁ ପଡ଼ିବ ଯେ ଗୃହ କାର୍ଯ୍ୟକୁ କିଭଳି ସହଯୋଗ କରୁଛନ୍ତି ବର୍ତ୍ତମାନ ବିରୋଧୀମାନେ, କିଭଳି ଓହ୍ଲାଉଛନ୍ତି ଗୃହକୁ ଏହି ପ୍ରସଙ୍ଗକୁ ନେଇ ନା ଆଲୋଚନାରେ ଭାଗ ନେଉଛନ୍ତି, ସରକାର ଦଳ ବା ଶାସକ ଦଳ କିଭଳି ଆକୁ ସାମ୍ନା କରୁଛି। 11:30 ଗୃହ କାର୍ଯ୍ୟ ଆରମ୍ଭ ପରେ ହିଁ ସବୁକିଛି ମଧ୍ୟ ସ୍ପଷ୍ଟ ମଧ୍ୟ ହେବ। କିନ୍ତୁ ୟାର ଭିତରେ ଆପଣ ଦେଖନ୍ତୁ, ସବୁକିଛି ନିର୍ଭର କରିବ ବାଚସ୍ପତିଙ୍କର, ସେ କିଭଳି ଦାୟିତ୍ୱ ନିର୍ବାହ କରୁଛନ୍ତି, ବାଚସ୍ପତି କିଭଳି ଶାସକ ଦଳ ଏବଂ ବିରୋଧୀକୁ ଡାକି ମଧ୍ୟ ଭାଗ ନେଉଛନ୍ତି ବା ସମସ୍ତଙ୍କୁ ମନେଇ ଗୃହ କାର୍ଯ୍ୟକୁ ସ୍ୱାଭାବିକ କରୁଛନ୍ତି, ତା ଉପରେ ମଧ୍ୟ ନଜର ମଧ୍ୟ ରହିବ। ତେଣୁ ବର୍ତ୍ତମାନ ଦେଖିବେ ଯେହେତୁ ଏହି ପ୍ରସଙ୍ଗକୁ ନେଇ ଆମେ ଯେମିତି କହୁଛେ, 2 ଦିନ ହେବ ଏକ ପ୍ରକାର ଗୃହରେ ତମ୍ବି ତୋଫାନ ଦେଖିବାକୁ ମିଳୁଛି। ଗତକାଲି ଦେଖିବେ ଏହି ପ୍ରସଙ୍ଗକୁ ବିଜେଡ଼ି ଧରିଥିଲା, ଆଜି ମଧ୍ୟ କଂଗ୍ରେସ ଏ ପ୍ରସଙ୍ଗରେ ମଧ୍ୟ ବିଜେଡ଼ି ସହିତ ମଧ୍ୟ ସ୍ୱର ମିଳେଇଛି। ତେଣୁ ଏହାରି ଉପରେ ଯେତେବେଳେ କି ଏକ ପ୍ରକାର କେବଳ ରାଜନୈତିକ ବୟାନବାଜି ମଧ୍ୟ ଚାଲିଛି, ଗୃହ ନିଶ୍ଚିନ୍ତ ଭାବରେ ଟିକେଟ ପାଇଁ ଚାହିଁବେ। ଦର୍ଶକ ବନ୍ଧୁ, ଆପଣ ଯେଉଁ ଭିଜୁଆଲ ଦେଖିପାରୁଛନ୍ତି ଯେ ଆଜି ଏହା ହେଉଛି ବିଧାନସଭା ଗୃହ ଭିତରର ଚିତ୍ର, ବିଧାନସଭା ଭିତରେ ଆଜି ବିରୋଧୀ ବିଧାୟକମାନେ ଯେଉଁଭଳି ଭାବରେ ବିରୋଧୀ ବିଜେଡ଼ିର ଏବଂ କଂଗ୍ରେସର ବିଧାୟକମାନେ ଗୃହର ମଧ୍ୟଭାଗକୁ ଆସି ପ୍ରଥମେ ନାରାବାଜି କରିବା ଆରମ୍ଭ କରିଥିଲେ, ପାଖାପାଖି 2 ଦିନ ହେବ ଏହିଭଳି ଭାବରେ ଗୃହ ମଧ୍ୟରେ ବିରୋଧୀମାନେ ନାରାବାଜି ଏବଂ ହୋହାଲ୍ଲା କରିବା ଜାରି ରଖିଛନ୍ତି। ଆଜି କିନ୍ତୁ ବିରୋଧୀ ବିଜେଡ଼ିର ବିଧାୟକମାନେ ବାଚସ୍ପତିଙ୍କର ପୋଡିୟମ ଉପରକୁ ଚଢ଼ିଯିବାକୁ ଚେଷ୍ଟା କରିଥିଲେ ଏବଂ ବାଚସ୍ପତିଙ୍କର ମାଇକ୍ ମଧ୍ୟ ଭାଙ୍ଗିବାକୁ ଚେଷ୍ଟା କରିଥିଲେ ବିରୋଧୀ ବିଜେଡ଼ିର ବିଧାୟକମାନେ।